ହ୍ୟାଲୋ ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଟୁରିଜିମ୍ ବ୍ଲଗ୍କୁ। ଆଉ ଆଜି ଆମେ ଯିବାର ପ୍ଲାନିଂ ଥିଲା ଦାର୍ଲାବେଡ଼ା, ସ୍ୱାଭିମାନ ଅଞ୍ଚଳର ଦାର୍ଲାବେଡ଼ା। ଦାର୍ଲାବେଡ଼ା ଗାଁଟା ହେଉଛି ଆମର ଚିତ୍ରକୁଣ୍ଡା ଘାଟି ପାଖାପାଖି। ତ ବର୍ତ୍ତମାନ ଟାଇମ୍ ହେଲା 6:52, ମୁଁ ଉଠିକି ରେଡ଼ି ହେଇକିରି ନିତ୍ୟକର୍ମ ସବୁ ସରେଇ ଦେଇଛି, ବାକି ଆମେ ବାହାରିବା। ଯିବା ବାହାରିଲା ପରେ ଆମେ କିଛିଟା ସିନ୍ ବି ସୁଟ୍ କରିବା, ଆଉ ୱାଟରଫଲ୍ ଦେଖିବା, ବହୁତ କିଛି ଜିନିଷ ଦେଖିବା। ଚାଲ ଚାଲନ୍ତୁ ଯିବା ଆମେ ଦାର୍ଲାବେଡ଼ା ବୁଲିବାକୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହୃଷିକେଶ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଟୁରିଜିମ୍ ବ୍ଲଗ୍କୁ। ଆଉ ଆଜି ଆମେ ଯିବା ଚିତ୍ରକୁଣ୍ଡାର ଦାର୍ଲାବେଡ଼ାକୁ। ଦାର୍ଲାବେଡ଼ା ଗାଁଟା ଯେଉଁଟା ହେଉଛି ଆମର, ଆମେ ଜାଣିଛେ ସେଇଟାକୁ ସ୍ୱାଭିମାନ ଭିଲେଜ୍ ନାଁରେ, ଆମେ ସ୍ୱାଭିମାନ ଗୋଟେ ସ୍ୱାଭିମାନ ଅଞ୍ଚଳ ନାଁରେ ଆମେ ଜାଣିଛେ ସେ ଗାଁକୁ। ଆଉ ସେଇଟା ହେଉଛି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ। ମାଲକାନଗିରି ଡିଷ୍ଟ୍ରିକ୍ଟରୁ ପାଖାପାଖି 60 କିଲୋମିଟର ଚିତ୍ରକୁଣ୍ଡା, ଚିତ୍ରକୁଣ୍ଡାରୁ ପୁଣି 30 କିଲୋମିଟର ଯିବା ଉପରକୁ ଆମେ ଦାର୍ଲାବେଡ଼ା। ତ ଚାଲନ୍ତୁ, ସେଠି ଆମର ଆଜି ପରବ ହେଉଛି, ଆମର ଯେଉଁଟା କହୁଛନ୍ତି ଆଦିବାସୀମାନେ ଆମ୍ବ ପରବ କହୁଛନ୍ତି। ତ ସେଇ ଆମ୍ବ ପରବ ଦେଖିବା କେମିତି କ'ଣ କରୁଛନ୍ତି, ଢେମ୍ସା ନାଚ ଗୀତ ସବୁ କରୁଛନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା, ଏନ୍ଜୟ କରିବା। ଏଇ ଡ୍ୟାମ୍ଟା ଆମେ ପାଖାପାଖି ଆଉ 7 କିଲୋମିଟର ରହିଲା ଚିତ୍ରକୁଣ୍ଡା। ଏବେ ଆମେ ବର୍ତ୍ତମାନ ପହଞ୍ଚିଲୁ ମାଟିବନ୍ଧ ଡ୍ୟାମ୍, ଯେଉଁଟା କହୁଛନ୍ତି ମାଟିବନ୍ଧ ଡ୍ୟାମ୍ ପାଖରେ ଆମେ ପହଞ୍ଚିଲୁ। ତ ଏଇଟା ହେଉଛି ଚିତ୍ରକୁଣ୍ଡା ମାଟିବନ୍ଧ ଡ୍ୟାମ୍, ଯେଉଁଟା କହୁଛନ୍ତି ବାଲିମେଳା ଚିତ୍ରକୁଣ୍ଡା ଡ୍ୟାମ୍ ପାୱାର ହାଉସ୍ ବା ମାଟିବନ୍ଧ, ସବୁଠୁ ବଡ଼ ମାଟିବନ୍ଧ ଡ୍ୟାମ୍। ଆଉ ଏଠି ଏବେ ଆମେ ଯାଉଛୁ ଦାର୍ଲାବେଡ଼ା ଚିତ୍ରକୁଣ୍ଡାରେ, ଗୋଟେ ବ୍ରେକ୍ ନେବୁ, ଥଣ୍ଡା ଫଣ୍ଡା ଟିକେ ପିଇକିରି ଯିବୁ, ଶୋଷ ଲାଗିଲାଣି ବହୁତ। ଆଉ ଦାର୍ଲାବେଡ଼ାରେ ଆଜି ନାଇଟ୍ କ୍ୟାମ୍ପ ବି ଅଛି, ରାତି ରହିବୁ ସେଠେ। ତାଙ୍କର ଚୈତ ପରବ ଚାଲିଛି, ଆମ୍ବ ପରବ ଯେଉଁଟା କହୁଛନ୍ତି ଆଦିବାସୀମାନଙ୍କର। ତ ତାଙ୍କେ କହିଛନ୍ତି ଭାଇମାନେ ଆସିଲେ ରହିବ, ରାତି ରହିବା, ଢେମ୍ସା ଫେମ୍ସା ଦେଖିବା, ନାଚ ଗାନା କରିବା, ଏନ୍ଜୟ କରିବା, ତାପରେ କାଲି ସକାଳୁ ପୁଣି ବାହାରିବୁ ଆମେ। ତ କାଲି ସକାଳର ପ୍ଲାନିଂ କ'ଣ ହେଇଛି ସେଇଟା ମୁଁ ଆପଣଙ୍କୁ କହିବି ରାତିରେ। ଏବେ ତ ଚାଲନ୍ତୁ ଯିବା ଚିତ୍ରକୁଣ୍ଡା, ପାଖାପାଖି ଅଳ୍ପ ବାଟ ରହିଲା। ଦେଖନ୍ତୁ ଏଇଟା ହେଉଛି ଆମର ଜଳଭଣ୍ଡାର କେନ୍ଦ୍ର ଚିତ୍ରକୁଣ୍ଡାର। ଏଇଠୁ ଆମର ଲଞ୍ଚ ଘାଟ କହୁଛନ୍ତି ଏଇଟା। ଏଇଠୁ ମାତ୍ର 3 କିଲୋମିଟର ରହିଲା ଚିତ୍ରକୁଣ୍ଡା। ବାକି ବର୍ଷା ହେଲା ପରେ ଯେଉଁ ମଜା ଲାଗୁଛି କ୍ଲାଇମେଟ୍, ସତରେ ଆପଣମାନେ ଆସନ୍ତୁ ବୁଲନ୍ତୁ ଦେଖନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି ଏରିଆ ଚିତ୍ରକୁଣ୍ଡା ଏରିଆ। ମୋତେ ତ ବହୁତ ମଜା ଲାଗୁଛି, ଆପଣମାନେ ଆସନ୍ତୁ ବୁଲନ୍ତୁ, ତାପରେ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ ବି, ମୋର କମେଣ୍ଟ ଦିଅନ୍ତୁ ଭିଡ଼ିଓ ଦେଖିକିରି। ବାକି ଦେଖନ୍ତୁ ପରବ ବାଟ ବାଟରେ ଗେଟ୍ କରିଛନ୍ତି। ଚାଲନ୍ତୁ ଚିତ୍ରକୁଣ୍ଡାରେ ବ୍ରେକ୍ ନେଲା ପରେ ପୁଣି ଦାର୍ଲାବେଡ଼ା ଗଲାବେଳେ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି ସେଇଠିର ଦୃଶ୍ୟ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏନ୍ଜୟ ନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ।
ଆଉ ଚିତ୍ରକୁଣ୍ଡା ଆସିଲେ ଆପଣ ମାନେ ମନେ ରଖିଥିବେ ଚିଲରା ବହୁତ ଧରିକି ଆସିଥିବେ, ଯଦି ଚୈତ ପର୍ବ ଚୈତ ମାସରେ ଆସୁଛନ୍ତି, ଚୈତ୍ର ମାସରେ ଯଦି ଆସିବେ, ଚୈତ ପର୍ବ ଚାଲିଥାଉଛି, ତ ସେ ଟାଇମ୍ରେ ନିଶ୍ଚିତ ଭାବରେ ଆପଣ ଗୋଟେ ପାଖାପାଖି 200-300 ଚିଲରା ଧରିକି ଆସିଥିବେ, ନହେଲେ ଆପଣଙ୍କର 100-100 ନୋଟ୍ ଖର୍ଚ୍ଚ ହୋଇଯାଇଥିବ, ପାଖାପାଖି 1000 ଯଦି ଚିଲରା ଧରିକି ଆସିଥିବେ ତ ଭଲ କଥା, ଆପଣ 200-300 ନିପଟିଯିବେ। ତ ଆମେ ତ ପୁଣି ଦେଇଦେଇ ଆସିଛୁ, ଆମର ଆମେ ଜାଣିନଥିଲୁ, ଆମେ ଦେଇଦେଇ ଆସିଛୁ, ପାଖାପାଖି 500-1000 ହୋଇଗଲାଣି ଏବେ ଆମେ ଦେଇଦେଇ ଆସୁଛୁ। ଗେଟ୍ ବହୁତ ଗେଟ୍ ଚୈତ ପର୍ବ ଟାଇମ୍ରେ, ବାକି ଦେଖନ୍ତୁ ବା କି ନଜାରା, ମୁଣ୍ଡ ଖରାପ। ଚିତ୍ରକୁଣ୍ଡା ମାତ୍ର 2 କିଲୋମିଟର ରହିଲା ସାଙ୍ଗମାନେ, ଚିତ୍ରକୁଣ୍ଡା ପହଞ୍ଚିବା, ଚାଲନ୍ତୁ ଏଇଠୁ କଣ୍ଟିନ୍ୟୁ ଦେଖନ୍ତୁ ଚିତ୍ରକୁଣ୍ଡା। ଟର୍ଣ୍ଣିଂ ବର୍ଣ୍ଣିଂ ରାସ୍ତା ବହୁତ ମଜା ହେଇଛି। ଆଉ ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ମୋର ଗୋଟେ ଭାଇ, ପିଙ୍କୁ ଭାଇ ଅଛନ୍ତି, ଏଇଠାର ଲୋକାଲ ଭାଇ ଯିଏ, ଦେଖନ୍ତୁ ସେ ଡ୍ରାଇଭ କରୁଛନ୍ତି। କେମିତି ଲାଗୁଛି? ଇଏ ହେଉଛନ୍ତି ଆମର ପିଙ୍କୁ ଭାଇ, ଯିଏକି ଗାଡ଼ି ଚଲାଉଛନ୍ତି, ଇଏ ଆମର ଏଇଟା ଲୋକାଲ ଭାଇ, ଇଏ ନେଇକି ଯାଉଛନ୍ତି ଆମକୁ ଡାଲାବେଡ଼ା। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଭାଇମାନେ ଆମେ ଏବେ ପହଞ୍ଚିଲୁ ଚିତ୍ରକୁଣ୍ଡା, ଏଇଟା ହେଉଛି ଚିତ୍ରକୁଣ୍ଡାର ସିମ୍ବଲ ଛକ ଯେଉଁଟା କହୁଛନ୍ତି ଚିତ୍ରକୁଣ୍ଡାର। ତ ଏଇଠୁ ଏଇଠୁ ଏପଟୁ ଆମେ ଆସୁଛୁ ଚିତ୍ରକୁଣ୍ଡାକୁ, ଏବେ ଚିତ୍ରକୁଣ୍ଡାରୁ ଆମେ ଯିବା ଦାର୍ଲାବେଡ଼ା। ତ ଚାଲନ୍ତୁ ଯିବା ଦାର୍ଲାବେଡ଼ା ବୁଲିକି ଦେଖିବା, ଆଉ ନାଇଟ୍ କ୍ୟାମ୍ପ କରିବା, ଏନ୍ଜୟ କରିବା, ମୌଜ ମସ୍ତି କରିବା। ମାନେ ଦେଖ, ଏବେ ମୁଁ ଆପଣଙ୍କୁ ଦେଖେଇଲି ଚିତ୍ରକୁଣ୍ଡାର ଯେଉଁଟା ଛକଟା ଆମର ମେନ୍, ତ ସେ ଛକରୁ ବାହାରିଲୁ ଏବେ ଆମେ ଚିତ୍ରକୁଣ୍ଡାରୁ ଦାର୍ଲାବେଡ଼ା ଅଭିମୁଖେ। ଏଇଟା ହେଉଛି ଦାର୍ଲାବେଡ଼ା ରାସ୍ତା, ଦାର୍ଲାବେଡ଼ା ପାଖାପାଖି ଅଛି 30 କିଲୋମିଟର। ଏଠି ଦେଖନ୍ତୁ ଚିତ୍ରକୁଣ୍ଡାରେ ଗୋଟେ ମିଶନ ଶକ୍ତି କ୍ୟାଫେ ହେଇଛି, ବହୁତ ବଢ଼ିଆ। ଆମେ ଏଇଠି କାଲି ରଖିଛୁ ପ୍ଲାନିଂ ଟିଫିନ୍ର। ଆଉ ଏଇଟା ଏଇଟା ହେଉଛି ଏଇ ଯେଉଁ ରାସ୍ତାଟା ମୁଁ ଦେଖାଉଛି, ଏଇଟା ହେଉଛି ଆମର ଚିତ୍ରକୁଣ୍ଡାରୁ ଦାର୍ଲାବେଡ଼ା ରାସ୍ତା ବା ଚିତ୍ରକୁଣ୍ଡାରୁ ଗୁରୁପିଡ଼ା ରାସ୍ତା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଦାର୍ଲାବେଡ଼ା ଆଉ ଗୁରୁପ୍ରିୟା ସେତୁର ଆସ୍ଥାର ଦୃଶ୍ୟ। ଆମର ଚିତ୍ରକୁଣ୍ଡାରୁ ଗୁରୁପ୍ରିୟା ସେତୁ ବି ଯାଇପାରିବା ଏଇପଟେ, ଝୁଲା ବ୍ରିଜ୍ ବି ଯାଇପାରିବା ଏଇ ରାସ୍ତାରେ, ଆଉ ଦାର୍ଲାବେଡ଼ା ବି ଯାଇପାରିବା ଏଇ ରାସ୍ତାରେ। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଏବେ ପାଖାପାଖି ଚିତ୍ରକୁଣ୍ଡାରୁ 30 କିଲୋମିଟର ମୁଁ କହୁଥିଲି ଦାର୍ଲାବେଡ଼ା ପଡ଼ିବ, ମାତ୍ର ଦାର୍ଲାବେଡ଼ାଟା ବହୁତ ଦୂର ପଡ଼ୁଛି। ତ ଆମେ ଏବେ ପାଖାପାଖି ଆସିଲୁଣି 29 କିଲୋମିଟର। ଏବେ ଆମେ ଘାଟି ଉପରେ ଅଛୁ, ହନ୍ତାଳଗୁଡ଼ା ଘାଟି, ହନ୍ତାଳଗୁଡ଼ା ପରେ ଦାର୍ଲାବେଡ଼ା ପଡ଼ିବ। ତ ମୁଁ ସେ ଆମର ପିଙ୍କୁ ଭାଇ ଯିଏ ତାଙ୍କେ ଚଲାଇ ପାରିଲେନି, ସେଥିପାଇଁ ବୋଲି ମୁଁ ଆଉଥରେ ଚେଞ୍ଜ କଲି। ଆମର ଆଉ ଜଣେ ଭାଇ ମିନୁ ଭାଇ ବୋଲି ଚଲାଉଛନ୍ତି, ଆମର ରାଜେନ୍ଦ୍ର ପଟ୍ଟନାୟକ, ଆମେ ତାଙ୍କେ ଚଲାଉଛନ୍ତି ଗାଡ଼ି ଏବେ। ତ ଦେଖିପାରୁଥିବେ ଗାଡ଼ି କେଉଁ ଟାଇପ୍ର ତାଙ୍କେ ଚଲାଉଛନ୍ତି, ବହୁତ ରିସ୍କ। ମୁଁ ତ ଚଲାଇ ପାରିବିନି, ମୁଁ ଯାହା ଭାବୁଛି ଚଲାଇ ପାରିବିନି। ଓ ମାଇ ଗଡ୍, କି ଘାଟି! ଆମର ସାଲୁର ଘାଟି ଯେଉଁଟା କହୁଛନ୍ତି, ଆମେ ସାଲୁର ଘାଟିଠୁ ବି ବହୁତ ଡେଞ୍ଜର ଘାଟି, ସେଇଠୁ ବି ବହୁତ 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 ଡେଞ୍ଜର ଘାଟି। ଦେଖିପାରୁଥିବେ ନଜାରା, ମୁଁ ଦେଖୁ ଭିଡ଼ିଓ କରୁଛି, ଆମେ ଦେଖିପାରୁଥିବେ। ତ ଏବେ ଆମେ ଦେଖୁଛେ ଭିୟୁ ପଏଣ୍ଟ, ଗୋଟେ ଦେଖୁଛେ ଟପ୍ ପଏଣ୍ଟ ଉପରେ ଗୋଟେ BSF କ୍ୟାମ୍ପ ଅଛି, BSF କ୍ୟାମ୍ପକୁ ହନ୍ତାଳଗୁଡ଼ା BSF କ୍ୟାମ୍ପ କହୁଛନ୍ତି, ହନ୍ତାଳଗୁଡ଼ା BSF କ୍ୟାମ୍ପ। ଏମାନଙ୍କ ପାଇଁ ହିଁ ଆମେ ଆଜି ଆସିପାରୁଛୁ ଏରିଆକୁ ବୁଲିବା ପାଇଁ, ନହେଲେ ଏଇଟା ଗୋଟେ ବିଚ୍ଛିନ୍ନ ଅଞ୍ଚଳ ଭାବରେ ପରିଚିତ ଥିଲା। ତ ଦେଖନ୍ତୁ ଘାଟି କେଉଁ ଟାଇପ୍ର, ଦେଖନ୍ତୁ ଯଦି ଆସୁଛନ୍ତି ବି କେୟାରଫୁଲ, ଫୋର୍ ହ୍ୱିଲର୍ ନେଇକି ଆସନ୍ତୁ। ତମେ ଭାବୁଥିବ ଗାଡ଼ି ବାଇକ୍ ଧରିକି ଆମେ ଯାଇପାରିବୁ, ପଳାଇବୁ R15 ପଲ୍ସର ବୁଲେଟ୍ ଧରିକି ପଳାଇବୁ, ନା କିଛି ଦରକାର ନାହିଁ। ଆପଣମାନେ ଆସନ୍ତୁ, ଫୋର୍ ହ୍ୱିଲର୍ରେ ହିଁ ଆସନ୍ତୁ ଯଦି ବୁଲିବାକୁ ଆସୁଛନ୍ତି। ଆଉ ପିକନିକ୍ ସ୍ପଟ୍ ହିସାବରେ ବହୁତ ବଢ଼ିଆ, ପିକନିକ୍ ଆସିଲେ ରୋଷେଇବାସ ପାଇଁ ସବୁ ଜିନିଷ ଧରିକିରି ଆସନ୍ତୁ, ରୋଷେଇବାସ କରିବେ, ଖାଇବେ, ବୁଲିବେ, ଏନ୍ଜୟ କରିବେ, ମୌଜ ମସ୍ତି କରିବେ। ଏ ଗାଁର ଲୋକ ବି ବହୁତ ବଢ଼ିଆ, ଆଦିବାସୀ ଭାଇ ଭଉଣୀମାନେ ବହୁତ ବଢ଼ିଆ ଲୋକ, ସବୁ ସପୋର୍ଟ ଦେବେ, ଆସିକି ବୁଲିକି ଯାଆନ୍ତୁ, ଅର୍ଥାତ୍ ଦେଖନ୍ତୁ ତାପରେ କହିବେ। ଦେଖନ୍ତୁ ଏଇଟା ହେଉଛି ହନ୍ତାଳଗୁଡ଼ା ଘାଟି, ଚଢ଼ିବା ପାଇଁ ଯେତିକି ଟପ୍, ବୁଲିବା ପାଇଁ ସେତିକି, ଆମେ ବର୍ତ୍ତମାନ ପୁରା ଟପ୍ରେ ଅଛୁ। ଦେଖ
पूरा माने पूरा टाउन एबे ओलीबो आमे पूरा टाउन पूरा एस्कॉर्ट देखों तो मु आउट साइड रे बुली के देखु छी अपन मनगु देखु चंदी पूरा एस्कॉर्ट माने कहउ छन पूरा स्नेक कॉट सापो कटिंग जोडा कहउ छन हम उड़िया भाषा रे स्नेक कॉट इंग्लिश भाषा रे देखों तो पूरा पूरा एस्कॉर्ट वीडियो देखों तो बाकी दालाबाड़ा पहुंचला परे मु मिसेबी अपन देखिबे हमर से गोटे पुराना बंधु रहउछंती अरविंद मुदली आमर स्नेहर डाकु जे बाबू भाई बोली तांको जे तो किछि वार्तालाप करिबा देखंतु वर्तमान हंतालगुडा घाटी बोलुचु आमे बोलला परे आसीबो दालाबेडा बाप रे बहुत डेंजर घाटी आमे एरिया को केबे भी पहुंची पर नथंदु सत्त कोसी केबे भी पहुंची पर नथंदु थैंक यू थैंक यू थैंक यू थैंक यू थैंक यू थैंक यू बहुत बहुत धन्यवाद हमर ऑनरेबल मुख्यमंत्री नवीन पटनायक को ए रास्ता ए प्लानिंग सब करथिबारु ही आमे आसी परचु को जाई परचु बुलीगिरी देखि परचु वीडियो शूट करिकिरी आपन को पागरे पहुंची परचु ए वीडियो टी देखंतु बहुत डेंजर बाप रे भयंकर टर्निंग ना बहुत बड़ बड़ टर्निंग फाइनली सांग माने हम आसी पहुंचलो दालाबाड़ा दालाबाड़ा रे हमरो बाबू भाई आ ये भाई समस्त अछंती सेठे हमें देखु छी ताकर चैत पर्व चलती चैत पर्व में डेमसा फेमसा सब मौज मस्त चलती तो चलन को देखिबा आ एंजॉय करबा डेमसा करबा तो संगे संगे ताकर चैत पर्व किमिति एंजॉय करा जाउ छी देखिबा हमें जोरे काम कहउनी आदिशा भाषा रे आंब पर्व तो आंब पर्व देखिबा आ मौज मस्ती करिक रे एंजॉय करबा चलन को देखिबा मॉर्निंग सांग माने एबे सकाळ टाइम हला 7:46 आमे दारलाबेडा रु ऑलरेडी बाहरी आसछु आ दारलाबेडा काली राती रे बहुत बुढिया नाचो ढेमसा सब हला आमे पाखा पाखी राती सोइला लुगु 2:30 2:30 हे गलानी सकाळ उठिलु उठला परे भारी जो जीवु उच्चा पानी एटा गोटे देवमाली टाइप टॉप हिल पॉइंट गोटे अच्छी ये देखा व्यू देखा बहुत बढ़िया मिलूँ ये तो जीवा से चलत देखा व्यू टॉप व्यू आम बाहरी पड़ल लुचा पानी को जीवाई तो चलत बाइक बर्तमान आम
ପାଖାପାଖି ଦାର୍ଲାବେଡ଼ା ଗାଁ ଛାଡ଼ିକିରି 3 କିଲୋମିଟର ପାଖାପାଖି ପଳେଇଲୁଣି। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ଲୁଚାପାଣି ରାସ୍ତାର ଦୃଶ୍ୟ। ଲୁଚାପାଣି ରାସ୍ତାର ଦୃଶ୍ୟ ଦେଖନ୍ତୁ, ତାପରେ ଲୁଚାପାଣି ଯିବା, ସେଠି ଦେଖିବା ଲୁଚାପାଣି କେମିତି ଦେଖାଯାଉଛି। ବହୁତ ବଢ଼ିଆ ଭିୟୁ ବୋଲି କହୁଛନ୍ତି ଗାଁ ଲୋକ, ଦେଖିବା ଯିବା। ଦେଖନ୍ତୁ ଲୁଚାପାଣି ଯିବା ରାସ୍ତାରେ ଗୋଟେ ବହୁତ ବଢ଼ିଆ ଭିୟୁଟେ ଦେଖିବାକୁ ମିଳିଲା। ସିନ୍ ମାନେ ମୁଣ୍ଡ ଖରାପ ସିନ୍ ହେଇଯିବ, ଦେଖିବେ ଯେମିତି ଯେମିତି ପାଖକୁ ଗଲେ ଲାଗିବ ଆପଣଙ୍କୁ କେଉଁଠି ମାନେ ଆଣ୍ଡାମାନ ନିକୋବର ଦେଶକୁ ପଳାଇଲା ଭଳିଆ ଲାଗିବ, ସେଇ ଟାଇପ୍ର ନଜାରା। ଦେଖୁଛନ୍ତି, ମୁଁ ଆପଣଙ୍କୁ ଜୁମ୍ କରିକି ବି ଟିକେ ଦେଖାଉଛି। ବାଃ ବ୍ୟୁଟିଫୁଲ, ଆଉ ଶୀତ ଦିନେ ଆସିବେ ଏରିଆକୁ, ଆ ମଜା ଗୋଟେ ଅଲଗା ପ୍ରକାର, ନିଆରା ପ୍ରକାର ମଜା। ଏ ଯେଉଁ ଫ୍ରଣ୍ଟ ଭିୟୁଟା ଦେଖୁଛନ୍ତି ଆପଣ, ମୋର ନଜର ଉଠୁନି ସେଇଠୁ, ବାରମ୍ବାର ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଆମେ ପାଖାପାଖି ପହଞ୍ଚିଗଲୁଣି, ଏ ଉପରେ ଦେଖୁଛନ୍ତି, ଏଇଟା ଉପରେ ଗଲେ ଲୁଚାପାଣି। ଦେଖନ୍ତୁ ରାସ୍ତାରେ ଆମକୁ ଘୋଡ଼ା ଦେଖିବାକୁ ମିଳୁଛି ଏଇଠି, ଦେଖନ୍ତୁ ଘୋଡ଼ା, ମାନେ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ବି ଘୋଡ଼ା ଅଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ ଭିୟୁ ଏଇଟା, ଏଇ ଉପରେ ଯେଉଁଟା ଦେଖୁଛନ୍ତି ଘାଟିଟା ଫ୍ରଣ୍ଟରେ, ଏଇ ଏଇ ପାହାଡ଼ ଉପରେ ଲୁଚାପାଣି ର ଭିୟୁଟା ଦେଖିବା ଆମେ। ବାଃ ବହୁତ ବଢ଼ିଆ ସିନ୍, ଖରାପ ମଜା ଲାଗିଲା ସତରେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଲୁଚାପାଣି ଗାଁରେ। ବର୍ତ୍ତମାନ ଏଇଟା ହେଉଛି ଲୁଚାପାଣିର ଗାଁ, ଲୁଚାପାଣି ଗାଁ ଯେଉଁଟା କହୁଛନ୍ତି ଆମର, ଏ ଗାଁର ନାଁ ହେଉଛି ଲୁଚାପାଣି। ଦେଖନ୍ତୁ ଗାଁ ବି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଗାଁଟା ପାହାଡ଼ ଉପରେ ଗାଁ। ବସବାସ ଗାଁ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ। ମଜା ଲାଗୁଛି, ଆସନ୍ତୁ ବୁଲିକି ଦେଖନ୍ତୁ ଗାଁ, ଆଉ ଭିଡ଼ିଓ ଦେଖନ୍ତୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ ଦିଅନ୍ତୁ। ଆମେ ଏବେ ଲୁଚାପାଣି ଘାଟି ଉପରେ ଅଛୁ, ଏଇଟା ଲୁଚାପାଣି ଘାଟିର ଦୃଶ୍ୟ। ମାନେ ଏବେ ମୁଁ ଲୁଚାପାଣି ଆମର ଟପ୍ ଉପରେ ଅଛି,
ଟପ୍ ପାହାଡ଼ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ ସେପଟ ସାଇଡ୍ ପୁରା ତଳେ ଗାଁ ଯାକ ଦେଖାଯାଉଛି। ସେଇଟା ଆମର ହେଉଛି ଜାନୁବାଇ BSF କ୍ୟାମ୍ପ ଏବଂ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କାହିଁକିନା ମୋର ଫ୍ରଣ୍ଟ କ୍ୟାମେରା ଏତେ ରିଆକ୍ଟ କରୁଛି ଟିକେ ଖରାପ ପାଇଁ ବୋଲି ଦେଖାଯାଉନି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଏ ପାହାଡ଼ ଅଧା ଅଧି ଦେଖାଯାଉଛି, ଅଧା ଅଧି କୁହୁଡ଼ିରେ ପୁରା ଢାଙ୍କି ହେଇକିରି ଅଛି, ଆଉ ପୁରା ପରସ୍ତ ପରସ୍ତ ହିସାବରେ ଅଛି। ଦେଖିପାରୁଥିବେ ଆଠୁ ଭଲ ଭ୍ୟୁ ଭାବୁଛି ମୁଁ କେଉଁଠି ମିଳିବନି, ଆଉ ବହୁତ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକିରି ପୁରା ଦେଖିଥିବେ, ଆଉ ଭିଡ଼ିଓଟି ମୁଁ ଯାହା ଭାବୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଯଦି କିଛି ଲାଗୁଛି ଯେ ଆପଣଙ୍କୁ ଆଉ ଏଇଠି ଆଉ ଟିକିଏ ଏଡ଼ିଟିଂ କଲେ ଭଲ ହେଇଥାନ୍ତା କି ଏଇଠି ଆଉ ଟିକିଏ ସିନ୍ ଦେଖାଇଥିଲେ ଭଲ ହେଇଥାନ୍ତା ତାହେଲେ ସେଇଟା ବି ଲେଖିକି ଛାଡ଼ନ୍ତୁ କମେଣ୍ଟ ବକ୍ସରେ, ମୁଁ ସେଇଠି ବି ପୂରଣ କରିବି ସେ ଆପଣଙ୍କର ମାନଙ୍କର ଆଶା। ଆଉ ଏବେ ତ ଆମେ ଟ୍ରିପ୍ ସରେଇକିରି ଆସିଲୁ, ଆଉ ବର୍ତ୍ତମାନ ଏବେ ଯାଉଛୁ ଆମେ ଘରକୁ ରିଟର୍ନ। ପୁଣି ଆଗାମୀ ଭିଡ଼ିଓ ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ ବନ୍ଧୁମାନେ ଏଇ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ ତାହେଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍। ଜୟ ଜଗନ୍ନାଥ, ଜୟ ହିନ୍ଦ।